ଆଜି ଅପରାହ୍ନ 2:35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି ଏହାର ଲଞ୍ଚ ରିହର୍ସଲ ମଧ୍ୟ ସରିଛି। ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣକୁ ନେଇ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। ଏଥିରେ ଚନ୍ଦ୍ରାୟନ 3ର ଏକ ବାଲୁକା କୃତି ପ୍ରଦର୍ଶିତ କରିଛନ୍ତି। 500 ଷ୍ଟିଲ୍ ପାତ୍ର ବ୍ୟବହାର କରିବା ସହ ଗଢ଼ିଛନ୍ତି ଚନ୍ଦ୍ରାୟନ 3ର ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବିଜୟ ଭବ ବାର୍ତ୍ତା ସହିତ 500 ଷ୍ଟିଲ୍ ପାତ୍ର ସ୍ଥାପନ କରି ଏହି ଆକର୍ଷଣୀୟ ଚନ୍ଦ୍ରାୟନ 3ର ବାଲୁକା କଳା ପ୍ରଦର୍ଶିତ କରିଛନ୍ତି। ଚନ୍ଦ୍ରାୟନ 3କୁ ନେଇ ଗଢ଼ିଥିବା ଏହି ବାଲୁକା କୃତିରେ 15 ଟନ୍ ବାଲି ବ୍ୟବହାର କରିଥିବା ବେଳେ ଲମ୍ବା ରହିଛି ପ୍ରାୟ 22 ଫୁଟ। ଏହି ବାଲୁକା କୃତି ଗଢ଼ିବାରେ ସୁଦର୍ଶନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲେ ତାଙ୍କ ବାଲୁକା କଳା ବିଦ୍ୟାଳୟର ଛାତ୍ରୀ। ତେବେ ଚନ୍ଦ୍ରାୟନ 3ର ସଫଳତା ଲାଗି ବାଲୁକା କୃତି ଜରିଆରେ ଆଶା ବ୍ୟକ୍ତ କରିଛନ୍ତି ସୁଦର୍ଶନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ ରିପୋର୍ଟର ଷ୍ଟୁଡେଣ୍ଟ।